जय गुरुदेव, जय जगन्नाथ। ज्ञान विज्ञान और प्रज्ञान कार्यक्रम मंथन को आपण समस्त स्वागत करुच्छे मुकुटी। दर्शक बंधु, गत अध्याय मंथन में आपण मैंने जानवा को पाते अनेक किसी नुआ कथा आज मत जानवा कि नुआ कथा से प्रथम स्वागत करवा आपण समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संथा महोदय को। गुरुजी, आपण कार्यक्रम को स्वागत। जय गुरुदेव। गत अध्याय आप बुझाते आम विषय अनेक किसी कथा ओडिशा विषय में बहुत कथ कहते आज कथ के आरंभ करेंगे। जहाँ गत अध्याय चर्चा करूँ निश्चिंत भाव जो मैंने शुणुं प्रयोग आणवे छुटिया पदार्थ जार व्यवहार में शरीर निरोग रनि दोष रु दूर रखापी तीन टी पदार्थ सब व्यवहार करवा दरकार जोटा कि माँ मान हाथर कथा जमी आम साधारण भाव कहू जे घर स्वास्थ्य माँ पाखे माँ हाथ में जोटा खाली सुना कथा नुहे कहवा कथा नुहे बास्तवता अच्छी अनेक गुड़िए चिकित्सा अनेक गुड़िए संस्कार अनेक गुड़िए संस्कृति आम खाइबा थाली रु ही शिखी था माँ पणत तले शिखी था जदि से चाटशाड़ी दुर्बल हो जाए हे तो अनेक गुड़िए शिक्षा अनेक गुड़िए कुसंस्कार अनेक गुड़िए कुप्रवृत्ति मनुष्य समाज को प्रवेश करे जहाँ आज आम देखुचे छोट छोट कथा को नहीं आज विदेशी खाद्य प्रवेश करी स्वदेशी ढांचा स्वदेश भितर जहाँ अनेक गुड़िए रोग सृष्टि करुचे तो निश्चिंत भाव माँ मैंने ध्यान देवे खाद्य जहाँ कहले जे गरम परोसिबा ताठु भल चिकित्सा आ किछि नाही माँ माने मध्य निजे खातु जो ऑस्ट्रो एथराइटिस ऑस्ट्रोपोरियोसिस रूमेटिक एथराइटिस एनी जॉइंट पेन यदि जॉइंट पेन रु मुक्ति चाहूँचंती बा जो मान को लोअर लुम्बर बैक पेन अच्छे से उद्धार पाँच जहाँ सांगे सांग काम करना गोटे प्रक्रिया से प्रक्रिया रे रहले निश्चिंत भाव आम भितर से रोग देखादब ना निश्चिंत भाव व्यवहार ज्ञान को आणवे एमती कथा प्रसंगे केतबेळे आम विभिन्न प्रकार चाली चलनी एवं संस्कृति भितर थिबा कथा को चर्चा करिबा किंतु फेरिबा आमर मूल चर्चा को आम थिले संस्कार उपरे संस्कार कथा कथा होतिले इथे आसीबा जे जितेबले अंत्येष्टि क्रिया सरुची तापर आसुची मरणोत्तर क्रिया अनेक गुड़िए कथा अच्छी मरणोत्तर परे बा मरिबा परे अंत्येष्टि क्रिया परे अनेक गुड़िए क्रिया अच्छी ताकू पुणी मुख्यतः तीन भाग रे विभक्त करागला गोटे हूँ पितृ एवं जम आवाहन तापर तर्पण तापर पिंड क्रिया ये तीन टी क्रिया रे तीनटी विभाग रे मरणोत्तर क्रिया को विभागीकरण करांगल आमे साधारणत दीटी शब्द सब बेले व्यवहार करू मृत्युघर समय रे माल भाई आसी माल भाई खाई गला परे ता परदिन आरंभ हुए तिक्त खाइबा आमे से जो तिक्त खाइबा काहिंकि ता पछरे कौन अच्छी जड़े तो मरीगला तापी दुख प्रकाश कले तापी समस्त यज्ञ अनुष्ठान कले अंतिम संस्कार व अंत्येष्टि क्रिया समय आम सामूहिक प्रार्थना कले से आत्मार सद्गति हो आत्मा अमरत्व प्राप्ति करू बा आत्मा जदि पुनर्जन्म होती पुणी से परिवार को फेरी आसू विभिन्न कथा चिंता कले विभिन्न क्रिया प्रक्रिया देकि गले तापर तिक्त खाइबा बा जहाँ को गाँ गले तिक्त खाइबू बा बेलिकिया खाइबू बेलिकिया खाइबार प्रक्रिया काहीं केते दिन पर्यंत दस तुठ पर्यंत जे पर्यंत ब्राह्मण भोजन न करछंती बा दस दिन पर्यंत जने चली जीवा परे तापें आमको तिक्त खाइबा को पड़े तो से तिक्तर खाइबार समय गोटे हबो
ଗୋଟିଏ ସମୟରେ ଖାଇବେ ଏବଂ କୁଳ କୁଟୁମ୍ବ ଅଲ୍ ଦ କିନ୍ସ ଯେଉଁମାନଙ୍କ ସହିତ ଦେଖା ଚାହାଁ ହେଇନି ବହୁତ ଦିନ ହେଲା କୁଟୁମ୍ବର କାରଣ ପରିବାର ସହିତ ଆମେ ସମସ୍ତେ ଜଡ଼ିତ ଜ୍ଞାନ୍ତି କୁଟୁମ୍ବଙ୍କ ସହିତ ଆମର ଇଣ୍ଟରାକ୍ସନ୍ ଏତେ ନାହିଁ ଏତେ ଆମେ ମିଶିନି ବା ସମୟ ପାଇନି ବା ବୃତ୍ତିଗତ ଦୃଷ୍ଟିରୁ ଆମେ ଦୂରେଇ ଯାଇଛେ ସମସ୍ତେ ଏକତ୍ରିତ ହୁଅନ୍ତି ତିକ୍ତ ଖାଇବାରେ ଯେ କାହିଁକି ଯେ ଏ ତିକ୍ତ ଖାଇବା ଦ୍ୱାରା ବା ବେଳିକିଆ ଖାଇବା ଦ୍ୱାରା ଯେଉଁ ଆତ୍ମା ଦିବଙ୍ଗତ ବା ଯେ ସ୍ୱର୍ଗବାସୀ ତା ପାଇଁ କ'ଣ କାମରେ ଆସିବ ଯାହା ଆମେ କେତେଥର ଚର୍ଚ୍ଚା କରିଛେ ଅନ୍ତିମ କ୍ରିୟା ଅନ୍ତ୍ୟେଷ୍ଟି କ୍ରିୟା କେବଳ ମର ଶରୀରକୁ ସମ୍ମାନ ଦେବା ପାଇଁ ନୁହେଁ ମର ଶରୀରର ସୁପଥ ଗାମୀ ହେବା ପାଇଁ ନୁହେଁ ତା'ର ପୁନର୍ଜନ୍ମ ପାଇଁ ନୁହେଁ ବା ଶବ ପଡ଼ି ରହି ସମାଜରେ କୌଣସି କୁଶ୍ୟା ରଚନା କରୁ ସେଥିପାଇଁ ନୁହେଁ ଅନେକ ଗୁଡ଼ିଏ କାରଣ ଅଛି ଯାହା ଯେଉଁମାନେ ଜୀବିତ ସେମାନଙ୍କୁ ଶିକ୍ଷା ଦିଏ ଏବଂ ତା ସହିତ ଯେଉଁମାନେ ତାଙ୍କର ପରିବାର ବା ଜ୍ଞାନ୍ତି କୁଟୁମ୍ବ ଯେଉଁମାନେ ଅତ୍ୟଧିକ ଦୁଃଖିତ ବା ଦୁଃଖ ପ୍ରକାଶ କରନ୍ତି ଯେଉଁମାନଙ୍କୁ ଯାହାକୁ ଆମେ କହୁ ଯେ ଇଣ୍ଟରେଷ୍ଟେଡ୍ ପର୍ସନ୍ ବା ଯେଉଁମାନଙ୍କର କୌଣସି ନା କୌଣସି ସ୍ୱାର୍ଥଗତ ସମ୍ପର୍କ ଅଛି ଜ୍ଞାନ୍ତି କୁଟୁମ୍ବ ପରିବାର ଯେଉଁମାନଙ୍କର କିଛି ସ୍ୱାର୍ଥଗତ ସମ୍ପର୍କ ଅଛି ସେମାନଙ୍କୁ ଅତ୍ୟଧିକ ଦୁଃଖ ପହଞ୍ଚାଇଥାଏ ଏବଂ ସେ ଦୁଃଖରେ ସେମାନେ ମର୍ମାହତ ହୋଇଥାନ୍ତି ଏଠି ଆଉ ଗୋଟେ ପାଠ ଯାହା ଏବେ ମଡ଼ର୍ଣ୍ଣ ସାଇନ୍ସରେ ଆମେ ୟୁଜ୍ କରୁଛେ ମଡ଼ର୍ଣ୍ଣ ଟେକ୍ନୋଲୋଜି ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ରେ ଆସୁଛି ଡିପ୍ରେସନ୍ ମ୍ୟାନେଜମେଣ୍ଟ ଯାହାକୁ ଗୋଟେ ମ୍ୟାନେଜମେଣ୍ଟର କୋର୍ସ କରାଯାଇଛି ଏବଂ ତାକୁ ପାଠ୍ୟକ୍ରମରେ ସାମିଲ କରାଯାଇଛି ସେ ବିଷୟ ପଢ଼ାଯାଉଛି ଆମର ଅଜ୍ଞତା ସମୟରେ ଆମ ଅଜ୍ଞତାରେ ସମାଜ ବିଜ୍ଞାନୀମାନେ ଏ ପାଠକୁ ଆମକୁ ପଢ଼ାଇଛନ୍ତି ଯେତେବେଳେ ଜଣେ ଡିପ୍ରେସନ୍ ହଉ ବା ଏଗ୍ରେସିଭନେସ୍ ହଉ କେତେବେଳେ ଆସିବ ନା ଯେତେବେଳେ ସ୍ନାୟୁ ଶିଥିଳ ହୋଇଯାଏ ବା ସ୍ନାୟୁ ଉତ୍ତେଜିତ ହୋଇଯାଏ ଯେତେବେଳେ ରକ୍ତଚାପ ବୃଦ୍ଧି ହୋଇଯାଏ ବା ରକ୍ତଚାପ ନିମ୍ନକୁ ଖସିଯାଏ ସେତେବେଳେ ଜଣଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ ହୁଏ ଏବଂ ଯେଉଁ ରୋଗ ଧରି ହୁଏ ନାହିଁ କାହିଁକି ନା ଇଏ ମାନସିକ ରୋଗ ମନରୁ ସୃଷ୍ଟି ହୁଏ ମନ ଦ୍ୱାରା କବଳିତ ବା ମନକୁ କବଳିତ କରେ ସେଥିପାଇଁ ରୋଗକୁ ଧରିବା କଷ୍ଟ ହୁଏ ଆଉ ସେ ମାନସିକ ରୋଗର କାରଣ ଜାଣିବା ମଧ୍ୟ କଷ୍ଟ ହୁଏ ଯେ କେଉଁ ଲୋକଟିଏ କ'ଣ ଚିନ୍ତା କରି ଦୁଃଖ ପ୍ରକାଶ କରୁଛି ବା ଡିପ୍ରେସନ୍କୁ ପଳାଇଛି ବା ଆଗ୍ରେସିଭନେସ୍ ବା ଆଗ୍ରେସନ୍ ଆଡ଼େ ଯାଇଛି ତା'ର କାରଣ କ'ଣ ସେ କାରଣ ଖୋଜି ପାଇବା ବଡ଼ କଷ୍ଟ ସେଥିପାଇଁ ସମାଜ ବିଜ୍ଞାନୀ କଲେ ଯେ ମୂଳ ମାଇଲେ ଜୀବ ସରି ଦେବଙ୍କ ସାଙ୍ଗେ କିମ୍ବା କଳି କହିଲେ ଯେ ସ୍ନାୟୁରେ କୌଣସି ପରିବର୍ତ୍ତନ ହେଲେ ବା ରକ୍ତ ସଞ୍ଚାଳନରେ ପରିବର୍ତ୍ତନ ହେଲେ ଏ ଦୁଃଖ କଷ୍ଟ ଏସବୁ ମଣିଷ ଭିତରେ ପଶିବ ଯଦି ତାକୁ ମୂଳରୁ ଆମେ ବନ୍ଦ କରିଦେଉ ଦୁଃଖ କଷ୍ଟ ଯନ୍ତ୍ରଣା ନ ଆସିବ କେମିତି ଆସିବ ନା ସ୍ନାୟୁ ଯଦି ଦୁର୍ବଳ କରିଦିଆଯାଏ ଏବଂ ସେ ସମୟରେ ସେ ମନସ୍ତତ୍ତ୍ୱ ବିଜ୍ଞାନକୁ ଏତେ ତନ୍ନତନ୍ନ ଭାବରେ ଜାଣିଥିଲେ ଦ୍ୟାଟ୍ ମଚ୍ କ୍ଲୋଜ୍ ଟୁ ଦ୍ୟାଟ୍ ସାଇନ୍ସ ଯାହା ଆଜି ପର୍ଯ୍ୟନ୍ତ ବି ଆମେ ସାଇକୋଲୋଜି କି ପାଠ୍ୟକ୍ରମରେ ନେଇ ବିଭିନ୍ନ ସାଇକେଟ୍ରିକ୍ ଆଣ୍ଡ ସାଇକୋଲୋଜିଷ୍ଟ ଆମର ପ୍ରବୀଣ ଧୁରନ୍ଧର ଚିକିତ୍ସା ବିଜ୍ଞାନୀମାନେ ଥିଲେ ମଧ୍ୟ ଏତେ ଗଭୀରତମ ପ୍ରଦେଶକୁ ପ୍ରବେଶ କରିନାହାନ୍ତି ସେଠି ସେ ପ୍ରବେଶ କରିଛନ୍ତି କେତେଦିନ ପର୍ଯ୍ୟନ୍ତ ଯାହାକୁ ଆମେ ଭଲ ପାଉଛେ ଯାହା ସହିତ ଆମର ସମ୍ପର୍କ ଅଛି ସେ ଦୁଃଖ ଆମକୁ କେତେଦିନ ପର୍ଯ୍ୟନ୍ତ ରହିବ ନା 10 ଦିନ ପର୍ଯ୍ୟନ୍ତ ରହିବ ମଣିଷର ମନସ୍ତତ୍ତ୍ୱ ଗୋଟେ ଦୁଃଖ ଯେତେବେଳେ ଗଭୀରତମ ପ୍ରଦେଶକୁ ଆମକୁ ଆଘାତ କରେ ସେ ଆଘାତ କେତେଦିନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେବ ବା ତା'ର ପ୍ରଭାବ ବିସ୍ତାର କରିବ 10 ଦିନ ପର୍ଯ୍ୟନ୍ତ ତେଣୁ ସ୍ନାୟୁକୁ ଦୁର୍ବଳ କରିବା କେତେଦିନ ପର୍ଯ୍ୟନ୍ତ ଦରକାର
ଦଶ ଦିନ ପର୍ଯ୍ୟନ୍ତ ଦରକାର। ପ୍ରଥମ ଦିନ ସମସ୍ତଙ୍କ ଉପସ୍ଥିତି ଏବଂ କାର୍ଯ୍ୟକ୍ରମକୁ ନେଇକି ବ୍ୟସ୍ତତା, ତା ଭିତରେ କାର୍ଯ୍ୟକ୍ରମ ସମ୍ପାଦନ କରିବାରେ ସମସ୍ତେ ବ୍ୟସ୍ତ ରୁହନ୍ତି, ତେଣୁ ଭୁଲି ଯାଆନ୍ତି ଯିଏ ଯାଇଛି ତା ବିଷୟରେ। ଠିକ୍ ଯେତେବେଳେ ସବୁ କର୍ମ ସରେ ସେତେବେଳେ ମନକୁ ମାଡ଼ି ଆସେ ସେ ବ୍ୟକ୍ତିର ଅନୁପସ୍ଥିତି, ସେତେବେଳେ ଆମକୁ ଲାଗେ କଷ୍ଟ ବା ଆମେ ଭୋଗ କରୁ ଯନ୍ତ୍ରଣା, ଏବଂ ସେ ଯନ୍ତ୍ରଣା ସମ୍ପୂର୍ଣ୍ଣ ସ୍ନାୟୁବିକ ନ୍ୟୁରୋ ରିଲେଟେଡ଼। ତେଣୁ ସେଠି କ'ଣ କରାଗଲା ନା ଯେ ବେଳିକିଆ ଦିଆଗଲା ଖାଇବା ପାଇଁ, ସିଧାସଳଖ ମଣିଷ ଶରୀରକୁ ବା ଶରୀର ବିଜ୍ଞାନକୁ ଜାଣିକି ଦ ଇନର୍ ଇଞ୍ଜିନିୟରିଂ, ମଣିଷ ଶରୀର ଭିତରେ ଯେଉଁ ଇଞ୍ଜିନିୟରିଂ ଅଛି ଯେ କେଉଁଠି ଆମେ ଉର୍ଜା କମ୍ ଦେଲେ ଶରୀରର ସ୍ନାୟୁ ଶିଥିଳ ହୋଇଯିବ, ତ ଉର୍ଜା କମେଇବାର ବନ୍ଦୋବସ୍ତ କରାଯାଏ ଏବଂ ଦଶ ଦିନ ପର୍ଯ୍ୟନ୍ତ। ଅନେକ କାରଣ ଅଛି, ଅନେକ ବ୍ୟବସ୍ଥା ଅଛି, ଯାହାକୁ ଭାବି ଚିନ୍ତି ସାମାଜିକ ପ୍ରଥା ବା ସାମାଜିକ ନିୟମ କରିକି ଅଣାଯାଇଛି। ଦ୍ୱିତୀୟ ପର୍ଯ୍ୟାୟର ସମୟ ଆସିଯାଇଛି, ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ପଣ୍ଡୁହତା ବତମୂଳ ବସନ୍ତ କେନ୍ଦ୍ରାପଡ଼ାରୁ, ଚିଠିକୁ ଲେଖିଛନ୍ତି ରଘୁନାଥ ଦାସ, ସେ ଲେଖିଛନ୍ତି ଜୟ ଗୁରୁଦେବ ଜୟ ଗୁରୁଦେବ। ତାପରେ ଲେଖିଛନ୍ତି ମୁଁ ରାତିରେ ଶୋଇଲା ବେଳେ ପାଟି ଭିତର ପୁରା ଶୁଖିଯାଉଛି, ଉଠି ବସି ପାଟି ଖୋଲିଲେ ଜିଭ ଚଲାଇଲେ ଆସ୍ତେ ଆସ୍ତେ ଠିକ୍ ହେଉଛି, ଏଥିସହିତ ଅନେକ କିଛି ଅସୁବିଧାର ସମସ୍ୟା ମଧ୍ୟ ମୋର ଅଛି। ମୋର ବୟସ ହେଉଛି 65 ବର୍ଷ, କାହିଁକିନା ଏପରି ହେବା ଦ୍ୱାରା ମୋତେ କିଛି ଭଲ ଲାଗୁନାହିଁ, କ'ଣ କରିବି ସେଇ କଥା ସେ ଜାଣିବାକୁ ଚାହୁଁଛନ୍ତି। ଏ ସାଧାରଣତଃ ଏ ରୋଗ ବୟସକୁ ନେଇ ଏବଂ ପୁରୁଷମାନଙ୍କ ପାଖରେ ମାତ୍ରାଧିକ ହୁଏ, ଯାହାର ଆମେ ଅତି ସାଧାରଣ ଭାବରେ ବୁଲିଯାଉ, ହଁ ପାଟି ଶୁଖିଯାଉଛି ରାତିରେ ଉଠିକି ପାଣି ପିଇଦେବା, ବା ଟିକିଏ ଯେମିତି କହିଲେ ଯେ ଜିଭ ଚଲାଇବାକୁ ଚେଷ୍ଟା କରନ୍ତି ଏବଂ ଯେତେବେଳେ ନର୍ମାଲ ହୋଇଯାଆନ୍ତି ପୁଣି ଶୋଇପଡ଼ନ୍ତି, କିନ୍ତୁ ତା ପଛରେ ଗୋଟେ ବଡ଼ ରୋଗ ଲୁଚି ରହିଛି ଯେଉଁଟାକୁ ନିହାତି ଡାକ୍ତରୀ ପରୀକ୍ଷା କରିବା ଦରକାର, ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଦରକାର। ସେଇଟା ହେଉଛି ଯେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍, ଯଦି ପ୍ରୋଷ୍ଟେଟ୍ ବାହାରିବ ବା ପ୍ରୋଷ୍ଟେଟ୍ରେ ସ୍ୱେଲିଂ ରହିଲା, ପ୍ରୋଷ୍ଟେଟ୍ରେ କୌଣସି ଡିଷ୍ଟର୍ବାନ୍ସେସ୍ ରହିଲା ତାହେଲେ ହେବ, କାହିଁକି ନା କୌଣସି ୟୁରୋଥ୍ରାଠୁ ନେଇ ପ୍ରୋଷ୍ଟେଟ୍ ଭିତରେ ଯଦି କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ଅଛି ବା ଇନଫେକ୍ସନ୍ ଅଛି ତାହେଲେ ଶରୀର ଭିତରେ ଜ୍ୱର ରୁହେ। ଆମେ ସାଧାରଣ ଭାବରେ ଜାଣୁ ଯେ ପାଟି ଓଠ ଶୁଖିଯାଏ ସେହି ସମୟରେ ଯେତେବେଳେ ଆମ ଶରୀରର ତାପମାତ୍ରା ବଢ଼ିଯାଏ, ଯେମିତି ସାଧାରଣ ଭାବରେ ଆମେ ଗୋଟେ ପାତ୍ରରେ କିଛି ପାଣି ଲାଗିଥିବ, ଧୋଇ ସାରିଲା ପରେ ତାକୁ ଯେତେବେଳେ ଚୁଲି ଉପରେ ବସାଉ ସେତେବେଳେ ସେ ଶୁଖିଯାଏ, କାହିଁକି ନା ଯେତେବେଳେ ସେ ତାପ ପାଏ, ତ କୌଣସି ଜିନିଷ ଯେତେବେଳେ ତାପ ପାଏ ସେତେବେଳେ ଶୁଖେ, ଯାହାକୁ ଆମେ କହୁ ଡିହାଇଡ୍ରେଟେଡ଼ ହେବା। ଏବଂ ଏ ଡିହାଇଡ୍ରେଟେଡ଼ ହେବାର ଯେଉଁ କାରଣ ଅଛି, ଦୁଇ ପ୍ରକାର କାରଣ ଅଛି ଯାହା ସେ ତ ସମ୍ପୂର୍ଣ୍ଣ ଭାବେ ଲେଖିନାହାନ୍ତି, ସେଇଥିପାଇଁ ସବୁବେଳେ ରୋଗୀର ଉପସ୍ଥିତି ନିହାତି ଆବଶ୍ୟକ। ଅନେକ ଗୁଡ଼ିଏ ପ୍ରଶ୍ନ ଅଛି ଯାହା ବେଳେବେଳେ ଲାଗେ ଇଟ୍ସ ଇରିଲିଭେଣ୍ଟ ଟୁ ଦ ଡିସିଜ୍, ରୋଗ ସହିତ ବୋଧ ହୁଏ ଆର କିଛି ସମ୍ପର୍କ ନାହିଁ, କିନ୍ତୁ ସେଇଥିରୁ ହିଁ ରୋଗର ଯେଉଁ କାରଣ ଦ କଜ୍ ଅଫ୍ ଦ ଡିସିଜ୍ ଆମେ ସେଇଠୁ ଜାଣୁ ଯେ ରୋଗର କାରଣ କ'ଣ, ରୋଗ କାରଣ ଜାଣି ତାପରେ ନିରାକରଣ କରିବା ଦରକାର। ଦୁଇଟି କଥା, ଯେତେବେଳେ ଶରୀର ଭିତରେ ତାପମାତ୍ରା ଅଧିକା ହୁଏ ସେତେବେଳେ ପାଟି ଓଠ ଶୁଖିଯାଏ, ଦ୍ୱିତୀୟ କାରଣ ଯେତେବେଳେ ଡିହାଇଡ୍ରେଟେଡ଼ ହୋଇଯାଏ ବଡି ବା ଶରୀର ଭିତରେ ଶୁଷ୍କତା ଦେଖାଦିଏ। ପ୍ରଥମକୁ ଯିବା ଯେ ଶରୀର ଶୁଷ୍କତା କେତେବେଳେ ହୁଏ, ଯେତେବେଳେ ଜଣେ ବାରମ୍ବାର ଲାଟ୍ରିନ୍ ଯାଏ ବା ବାରମ୍ବାର ତା'ର ଝାଡ଼ା ହୁଏ ସେତେବେଳେ ଡିହାଇଡ୍ରେସନ୍ ଟେଣ୍ଡେନ୍ସି ଆସିବ ଡ୍ୟୁ ଟୁ ଡିସେଣ୍ଟ୍ରି। ବହୁତ ସମୟରେ ଆମେ ଜାଣିପାରୁନେ, ଓ ଲୋକ ଅଛନ୍ତି ଯେଉଁମାନେ ଟିକିଏ ବୟସ ହେଲା ପରେ 4-5 ଥର ଯାଆନ୍ତି ବାଥରୁମ୍କୁ, ଏବଂ ସେ ସମୟରେ ଅଜାଣତରେ ସେ ଜାଣିପାରନ୍ତିନି, କାରଣ ତାଙ୍କୁ ଗୋଟେ ନର୍ମାଲ୍ ପ୍ରୋସେସ୍ ଲାଗେ, କିନ୍ତୁ
ଯେହେତୁ ଡିସେଣ୍ଟ୍ରି ରହିଛି ବା ଲାଳ ପଳେ ବା ଝାଡ଼ା ଟିକେ ଟିକେ ହୁଏ, ସେ ସମୟରେ ଜଳୀୟ ଅଂଶ ଶରୀରରେ କମେ। ସେଥିପାଇଁ ପେଟର ଯତ୍ନ ନେବା ନିହାତି ଦରକାର। ତେଣୁ ସେ ଲେଖିନାହାନ୍ତି ଯେ ତାଙ୍କର ଝାଡ଼ା ପରିସ୍ରା କେତେ ଥର ଯାଉଛନ୍ତି, ସେ କଥା ପଚାରି ବୁଝିବା ଦରକାର। ଯଦି ବାରମ୍ବାର ଝାଡ଼ା ହେଉଥାଏ, ଡିସେଣ୍ଟ୍ରି ଟେଣ୍ଡେନ୍ସି ଥାଏ, ତେବେ ରୁଙ୍କୁଣା ପତ୍ର 3, ଗୋଲମରିଚ 3 କିଛି ମିଶ୍ରି ସାଙ୍ଗରେ ବାଟିକି ତାକୁ ପିଇବେ। ସକାଳୁ ମୁହଁ ଧୋଇ ସାରିଲା ପରେ ତାକୁ ସେବନ କରିବା ଦରକାର ମାସେ ପର୍ଯ୍ୟନ୍ତ। ଯଦି ଝାଡ଼ା ସଫା ନ ହେଉଥାଏ, ପେଟ କାଟି କାଟି ହେଉଥାଏ, ପେଟରେ ନାଳ ପଡ଼ୁଥାଏ, ଏମିତି ସବୁ କାରଣ ଦେଖାଦିଏ, କୋଲାଇଟିସ୍ ହେଉ, ଡିସେଣ୍ଟ୍ରି ହେଉ, ଯେକୌଣସି କାରଣ, ଯଦି ଆକୁ ବ୍ୟବହାର କରନ୍ତି ଏବଂ ତା ସହିତ ଅଧିକା ପାଣି ପିଅନ୍ତି, ଯାହା ଆମେ କହିଛେ ବହୁ ଆଗରୁ ଯେ ଉଷା ପାନ ଉଷା ସ୍ନାନ, ସକାଳର ବାସି ପାଣି ପିଇବା ଏବଂ ସକାଳ ସୂର୍ଯ୍ୟ ଉଦୟ ପରେ ବାହାରେ କିଛି ସମୟ ବୁଲିବା ଯଦି କରନ୍ତି, ତାହେଲେ ତାଙ୍କର ଏଇ ଯେଉଁ ଶୁଷ୍କତା, ଏ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯିବ। ଦ୍ୱିତୀୟ, ଏନି ୟୁରିନାଲ ପ୍ରୋବ୍ଲେମ, ଯଦି ପରିସ୍ରା ଯାଇକି ଆସିବା ପରେ ପୁଣି ତାଙ୍କୁ ପରିସ୍ରା ଲାଗୁଛି ବା କୌଣସି ରେସିଡ଼େଲ ୟୁରିନ୍ ଅଛି ବା ପରିସ୍ରା ସମ୍ପୂର୍ଣ୍ଣ ଭାବରେ ନିର୍ଗତ ନ ହୋଇ କିଛି ଜମିଯାଉଛି, ତାହେଲେ ମଧ୍ୟ କ'ଣ ହେବ, ଯେ ପରିସ୍ରା ରହି ରହି ରେସିଡ଼େଲ ୟୁରିନ୍ ଯେତେବେଳେ ରୁହେ, ଇଟ୍ସ କ୍ରିଏଟ୍ ପସ୍ ସେଲ୍ ବା ଗୋଟେ ଇନ୍ଫେକ୍ସନ୍ ହେବ। ସେ ଇନ୍ଫେକ୍ସନ୍ର କାରଣ ବହୁତ ସମୟରେ ଲୋକ ରେଜିଷ୍ଟ କରିନିଅନ୍ତି ଇନ୍ଫେକ୍ସନ୍ଟାକୁ, ତ ସେମାନେ ଜ୍ୱରଟାକୁ ଜାଣିପାରନ୍ତି ନାହିଁ। ମୁଁ ଖୁବ୍ କମ୍ ମାତ୍ରାରେ ଲୋକ ଅଛନ୍ତି ଯେଉଁମାନେ ୟୁରିନ୍ ଇନ୍ଫେକ୍ସନ୍ ହେଲେ ହାଇ ଫିଭର୍ ହୋଇଯାଏ, ତ ସେମାନେ ଜାଣିପାରନ୍ତି ଏବଂ ଚିକିତ୍ସିତ ହୋଇକି ଭଲ ହୋଇପାରନ୍ତି। ତ ଏଇ ଯେଉଁ ବୟସର ସୀମା ଲେଖିଲେ, ଏ ବୟସ ସୀମାରେ ସେ ଅଲ୍ଟ୍ରାସାଉଣ୍ଡ କରିଛନ୍ତି ନା ନାହିଁ ଲେଖିନାହାନ୍ତି। ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଦରକାର ଏବଂ ପ୍ରୋଷ୍ଟେଟ୍ କଣ୍ଡିସନ୍ ଦେଖିବା ଦରକାର। ପରିସ୍ରା ଯଦି ପରିସ୍ରା କରିସାରିବା ପରେ ପରିସ୍ରା ଲାଗୁଛି, ପରିସ୍ରା ଦୁର୍ଗନ୍ଧ ହେଉଛି, ପରିସ୍ରାର ଯେଉଁ ଥିକନେସ୍ ବା ଯେତିକି ମୋଟା ହେବା କଥା ତାଠୁ ଅଧିକା ମୋଟାଳିଆ ପରିସ୍ରା ହେଉଛି ବା ପ୍ରୋଟିନ୍ ଲସ୍ ହେଉଛି, ତାହେଲେ ମଧ୍ୟ ଶୁଷ୍କତା ଆସିବ, ଯେଉଁଟା ଗୋଟେ ଆଉ ଗୋଟେ କାରଣ ଓଲ୍ଡ ଏଜ୍ ପ୍ରୋବ୍ଲେମ୍ରେ ପ୍ରୋଟିନ୍ ଲସ୍ ହୁଏ, ଆଲବୁମିନ୍ ଯାଏ ପ୍ରୋଟିନ୍ ଲସ୍ ହୁଏ, ଯେଉଁଟା ଓଲ୍ଡ ଏଜ୍ରେ ପ୍ରୋବ୍ଲେମ୍ ଆସେ, ସେ ସମୟ ପାଇଁ ମଧ୍ୟ ପାଟି ଶୁଷ୍କତା ଆସିବ। ତ ସେଥିପାଇଁ ଯଦି ୟୁରିନେରି ପ୍ରୋବ୍ଲେମ୍ ଥାଏ, ମୁଁ କେବଳ କହିଲି ଯେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଅଲ୍ଟ୍ରାସାଉଣ୍ଡ କରିକି ନିଜେ ନିଶ୍ଚିନ୍ତ ହୋଇଯିବା ଦରକାର। ମୁଁ ଯଦି କୌଣସି ସେମିତି ଇନ୍ଫେକ୍ସନ୍ ଥାଏ, ତାହେଲେ ସବୁଠୁ ଭଲ ବନସ୍ପତି ଚିକିତ୍ସା ନିର୍ମୂଳି ଲଟା 20 ଓଜନର କନାରେ, ସଫା କନାରେ ବାନ୍ଧି ଗୋଟେ ଗ୍ଲାସ୍ ପାଣିରେ ରାତିରେ ବୁଡ଼େଇକି ରଖିବେ ଏବଂ ସକାଳୁ ଯେତେବେଳେ ଉଠୁଛନ୍ତି, ଅଧୁଆ ମୁହଁରେ ସେ ନିର୍ମୂଳି ଲଟା କାଢ଼ିଦେବେ, ସେ ଗ୍ଲାସ୍ ପାଣି ପିଇବେ। ପ୍ରତିଦିନ ନିର୍ମୂଳି ଲଟା ପରିବର୍ତ୍ତନ ହେବ, ଗୋଟିଏ ଥର ଆଣିକି ସବୁଦିନ ହେବ ନାହିଁ, ଏଇଟାକୁ ସେ ବାରମ୍ବାର କରିବା ଦରକାର। କଲେ ନିଶ୍ଚିନ୍ତ ଭାବରେ ଦୁଇଟା କାରଣରୁ ଯାହା ବି ହୋଇଥାଉ, ଏମିତି ବି ରୁଙ୍କୁଣା ପତ୍ର ଖାଇଲେ କୌଣସି ଅସୁବିଧା ନାହିଁ, ନିର୍ମୂଳି ଲଟା ବ୍ୟବହାର କଲେ କୌଣସି ତା'ର ଆଡ଼ଭର୍ସ ଇଫେକ୍ଟ ନାହିଁ, ଯେ ରୋଗ ନାହିଁ ଖାଇଲେ କ'ଣ ହୋଇଯିବ, ତ ଏଇ ଦୁଇଟି ଯଦି ପ୍ରକ୍ରିୟା ସେ କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ମୁଖ ଗହ୍ଵର ଶୁଷ୍କତା ଆସୁଛି, ଓଠ ଶୁଖିଯାଉଛି, ଏସବୁ ଭଲ ହେବ। ଯଦି ଖରାବେଳ ସମୟରେ, ଯେଉଁଟା ଆମେ ସବୁବେଳେ କହୁ ଯେ ଉଷା ସ୍ନାନ, ପ୍ରାତଃ ସମୟରେ ଖୁବ୍ ଶରୀର ପକ୍ଷରେ ହିତକର, କିନ୍ତୁ ଗୋଟେ ବୟସ ପରେ ଯଦି ମଧ୍ୟାହ୍ନର ସୂର୍ଯ୍ୟ କିରଣ ଶରୀର ଲାଗେ, ସେତେବେଳେ ମଧ୍ୟ ଡିହାଇଡ୍ରେଟେଡ୍ କରିଦିଏ। ଯଦି ସେ ଖରାରେ ଚଳପ୍ରଚଳ ହେଉଥାନ୍ତି ଏବଂ ସ୍କିନ୍ରେ ଡିଫର୍ମିଟିଜ୍ ଆସୁଥାଏ ବା ଶରୀରର ଯେଉଁ ଚର୍ମ ଅଛି, ଚର୍ମର ରଙ୍ଗରେ କୌଣସି ପରିବର୍ତ୍ତନ ଆସିବା, ଭାଙ୍ଗ ସୃଷ୍ଟି ହେବା, କୌଣସି ରାସେସ୍ ବା ଛୋଟିଆ ଛୋଟିଆ କିଛି ଫଳିଯିବା, ଏସବୁ ଯଦି ହେଉଥାଏ, ତାହେଲେ ଖରାବେଳେ ସୂର୍ଯ୍ୟ କିରଣକୁ ବା ବାହାରକୁ ନ ବାହାରିଲେ ବହୁତ ଭଲ। ଯଦି ବାହାରୁଛନ୍ତି ବି, ତାହେଲେ ବାରମ୍ବାର
ପାଦ ଧୋଇବା ଦରକାର। ଆମେ ଯେତିକି ପାଣି ପାଟିପଟେ ନେଉ ସେତିକି ଆମ ଶରୀରକୁ ଶୁଷ୍କତାରୁ ବଞ୍ଚାଇ ପାରେ ନାହିଁ। ପାଦ ପାଟେ ମଧ୍ୟ ପାଣି ନେବାକୁ ପଡ଼େ, ଯେଉଁଥିପାଇଁ ବହୁତ ସମୟରେ ଯେଉଁମାନେ ବୈଷ୍ଣବ ସାଧୁ ସନ୍ଥ ଯେଉଁମାନଙ୍କର ଯେଉଁମାନେ ପରିବ୍ରାଜକ ସେମାନେ ଅନେକ ସମୟ ଅଣ୍ଟା ପାଣି କରନ୍ତି ବା ଅଣ୍ଟାଠୁ ତଳକୁ ସେମାନେ ଧୁଅନ୍ତି, ଯାହାଦ୍ୱାରା ସେମାନେ କେବେ ଡିହାଇଡ୍ରେଟେଡ଼୍ ହୁଅନ୍ତି ନାହିଁ। ତେଣୁ ଏଇ ଯେଉଁ ଦୁଇଟି ସରଳ ଉପାୟ, ନିର୍ମୂଳି ଲଟା ପାଣି ପିଇବା, ରୁଙ୍କୁଣା ପତ୍ର ତିନୋଟି ଗୋଲମରିଚ କିଛି ମିଶ୍ରି ତାକୁ ବାଟିକି ସକାଳୁ ପିଇବେ, ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଶୁଷ୍କତା ହେଇଛି ବା ଶୁଷ୍କ ରହୁଛି ତା ଦେହରୁ ସେ ଆରୋଗ୍ୟ ଲାଭ କରିବେ। ଦ୍ୱିତୀୟ ଯାହା ପ୍ରୋଟେକ୍ଟିଭ ବା ପ୍ରିଭେଣ୍ଟିଭ ମେଥଡ୍ ହିସାବରେ ଗ୍ରହଣ କରିପାରନ୍ତି, ଯଦି ପଖାଳ ଖାଉଥାନ୍ତି ପଖାଳ ଖାଇବା କିଛି ଦିନ ବନ୍ଦ କରିବେ, ବାସି ପଖାଳ ହଉ ବା ସଜ ପଖାଳ ହଉ ପଖାଳ ଖାଇବା ବନ୍ଦ କରିବେ। ପଖାଳରେ ଯେତିକି ସିସ୍ଟ ଅଛି ବା ପ୍ରୋଟିନ୍ ଯେତିକି କଣ୍ଟେନ୍ସ କରୁଛି ସେଥିରେ ମଧ୍ୟ ମୁଖ ଗହ୍ଵର ଶୁଷ୍କ କରିଦିଏ ବା ଶୁଷ୍କତା ଅନୁଭୂତି ହୁଏ। ତ ଖାଦ୍ୟରେ ରେଷ୍ଟ୍ରିକ୍ସନ୍ ବା ଖାଦ୍ୟ ବାରଣରେ କେବଳ ପଖାଳ ଭାତ ଖାଇବେ ନାହିଁ ଏବଂ ଅନ୍ୟ ଯାହା ପଦାର୍ଥ ଖାଉଛନ୍ତି ଖାଇବେ। ଉଷା ପାନ, ଉଷା ସ୍ନାନ, ସକାଳୁ ସୂର୍ଯ୍ୟ କିରଣରେ ଭ୍ରମଣ କରିବା ଦରକାର। ଯଦି ଖାଲି ପାଦରେ ଯଦି ଘାସ ଉପରେ କାକର ପଡ଼ୁଛି ତା ଉପରେ ବୁଲି ପାରନ୍ତି ତାହେଲେ ଆହୁରି ଭଲ। ବିଭିନ୍ନ ପ୍ରତିକାର କହିଲେ ଗୁରୁଜୀ, ଯେମିତି ଆଶା ଯେ ଆପଣ ସେସବୁ କରିବେ, ପୁଣି ଥରେ ଚିଠି ଲେଖିବେ। ତେବେ ଗୁରୁଜୀ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କର ଏମିତି କିଛି ସମସ୍ୟା ଅଛି ତାହେଲେ ଆପଣମାନେ ନିଶ୍ଚୟ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜ ନାଁ, ଠିକଣା ଓ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ, ପୁଣି ଦେଖା ହେବ ମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।